ଆଜି ଆମର ଶତାବ୍ଦୀର ଓଡ଼ିଶା ତରଫରୁ ଗୋଟିଏ ଆଲୋଚନାଚକ୍ର ଅନୁଷ୍ଠିତ ହେଉଛି, ଯେଉଁଥିରେ କି ପ୍ରାଥମିକ ଶିକ୍ଷାର ଯେଉଁ ବ୍ୟବସ୍ଥା, ଯେଉଁ ଉଦ୍ବେଗଜନକ ବ୍ୟବସ୍ଥା, ସେ ବିଷୟରେ ଆଲୋଚନା କରାଯାଉଛି। କେବଳ ସଂକ୍ଷେପରେ ମୁଁ ଏତିକି କହିଦେବା ପାଇଁ ଚାହେଁ ଯେ ଯେଉଁ ଏସ୍ଆର୍ ବୋଲି କୁହାଯାଏ, ଆନୁଆଲ୍ ଷ୍ଟେଟ୍ ଅଫ୍ ଏଜୁକେସନ୍ ରିପୋର୍ଟ 2022 ମସିହା, ତା ଉପରେ ଆମେ ଆଜି ଆଲୋଚନା କରୁଛେ, ଯେଉଁଥିରୁ କି ଓଡ଼ିଶାର ସ୍ଥିତି ଆମେ ଯାହା ଦେଖୁଛେ। 2018 ମସିହାରେ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ଯାହା ଥିଲା, 2022ରେ ତା'ର 6% ଅଧୋଗତି ହେଇଛି। 6% ଅଧୋଗତି କେମିତି ହେଇଛି ନା, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ବହି ପଢ଼ିବାର କ୍ଷମତା ତାଙ୍କର ନାହିଁ। 56% ପିଲା ପଢ଼ିପାରୁଥିଲେ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ବହି 2018 ମସିହାରେ, ବର୍ତ୍ତମାନ ସେଇଟା ଖସିକିରି 50%କୁ ଆସିଯାଇଛି। ତେଣୁ କ୍ରମାଗତ ଭାବରେ ପିଲାମାନଙ୍କର ପଢ଼ିବାର କ୍ଷମତା ମଧ୍ୟ ହ୍ରାସ ପାଇଯାଉଛି। ଯଦି ପଞ୍ଚମ ଶ୍ରେଣୀର ପିଲା ପାଠ ପଢ଼ିପାରିବେ ନାହିଁ, ତାହେଲେ ଆଗାମୀ ଦିନମାନଙ୍କରେ ସେମାନେ କେବଳ ଦାଦନ ଶ୍ରମିକ ହିଁ ହେବେ। ଆଉ ଅଷ୍ଟମ ଶ୍ରେଣୀର ପିଲାଙ୍କର ଯେତେ କଥା ମଧ୍ୟ ଇଭାଲୁଏଟ୍ କରାହେଇଛି, ଅଷ୍ଟମ ଶ୍ରେଣୀରେ ମାତ୍ର 28% ପିଲା ହରଣ ଶିକ୍ଷା କରିପାରୁଛନ୍ତି ନିଜେ। ତୃତୀୟ ଶ୍ରେଣୀର 26% ପିଲା କେବଳ ଫେଡ଼ାଣ କରିପାରୁଛନ୍ତି। 26%, ତା'ମାନେ 74% ପିଲା ଫେଡ଼ାଣ କେମିତି କରିବାକୁ ଶିଖୁନାହାନ୍ତି। ତେଣୁ ଯଦି ଗଣିତ ଆଉ ସାହିତ୍ୟ ଏ ଉଭୟରେ ଆମର ଶିକ୍ଷାର ମାନ କମି କମିଯିବ, ତାହେଲେ ଆଗାମୀ ଦିନମାନଙ୍କରେ କେବଳ ଆମେ ଦାଦନ ଖଟିବା ପାଇଁ କେବଳ ଆମର ଭାଗ୍ୟରେ କେବଳ ସେତିକି ହିଁ ରହିବ। ତେଣୁ ଏଇ ଗୋଟେ ଯେଉଁ ବ୍ୟବସ୍ଥା, ଏଇ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ତୁରନ୍ତ ତାର ସେଥିରେ ସମାଧାନ ହେବା ଦରକାର, ସେଥିରେ ଉନ୍ନତି ହେବା ଦରକାର। ସେଥିପାଇଁ ଅନେକ ପ୍ରସ୍ତାବ ଆଜିକାର ଯେଉଁ ଶିକ୍ଷକମାନେ ଆସିଛନ୍ତି, ବିଭିନ୍ନ ଶିକ୍ଷାବିତ୍ମାନେ ଆସିଛନ୍ତି, ସେମାନେ ତାଙ୍କର ମତାମତ ଦେଉଛନ୍ତି। ଏଥିରେ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଆମେ ସଜେସନ୍ସ ରହିବ, ପରାମର୍ଶ ରହିବ। କିନ୍ତୁ କେବଳ ସବୁ ଜିନିଷ ସରକାରଙ୍କ ଉପରେ ଛାଡ଼ି ନ ଦେଇକରି ଆମର ଯେଉଁ ସିଭିଲ୍ ସୋସାଇଟି, ତା'ର ମଧ୍ୟ କ'ଣ କର୍ତ୍ତବ୍ୟ ରହିଛି, ଆଉ କେଉଁ ମାଧ୍ୟମରେ ଆମେ ଯାଇପାରିଲେ ଏ ଯେଉଁ ସାମଗ୍ରିକ ଭାବରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବା, ଏବଂ ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଯେଉଁ ଅଧୋଗତି ହେଉଛି, ସେଥିରେ କେମିତି ପରିବର୍ତ୍ତନ ଆଣିପାରିବା, ସେ ବିଷୟରେ ଆଜି ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ଆମେ ଦେବୁ ଯେ ସରକାରୀ ବିଦ୍ୟାଳୟଗୁଡ଼ିକ ଯେଉଁଥିରେ କି ଏ ପ୍ରକାର ଅବ୍ୟବସ୍ଥା ଆମେ ଦେଖୁଛେ, ଯେ ସେଗୁଡ଼ାକରେ କ'ଣ କରିବା ଉଚିତ ଆଗାମୀ ଦିନମାନଙ୍କରେ, ସେ ବିଷୟରେ ଆମେ ସରକାରଙ୍କୁ ପରାମର୍ଶ ଦେବୁ। ତା ଛଡ଼ା ସିଭିଲ୍ ସୋସାଇଟି ମାଧ୍ୟମରେ ମଧ୍ୟ ଆମେ କ'ଣ କରିପାରିବୁ ସାମଗ୍ରିକ ଭାବରେ, ସେ ବିଷୟରେ ମଧ୍ୟ ଆମେ କିଛିଟା ପ୍ରସ୍ତାବ ଆଜି ଏଠି ପ୍ରସ୍ତୁତ କରିବୁ। ନିଶ୍ଚିତ ଭାବରେ ଏହିଭଳି ଭାବରେ ଗୋଟିଏ ପରେ ଗୋଟିଏ ବିଭିନ୍ନ ଯେଉଁ ଆମର ମୁଖ୍ୟ ସମସ୍ୟା ସବୁ ରହିଛି ଓଡ଼ିଶାର, ସେ ବିଷୟରେ ଆମେ ଆଲୋଚନା କରିବୁ। ଆଜି ଆମେ ପ୍ରାଥମିକ ଶିକ୍ଷା ବିଷୟରେ କଲୁ, ଆଗାମୀ ଦିନମାନଙ୍କରେ ମାଧ୍ୟମିକ ଶିକ୍ଷା ବିଷୟରେ କରିବୁ, ତାପରେ ଉଚ୍ଚ ଶିକ୍ଷା ବିଷୟରେ କରିବୁ, ତାପରେ ବୈଷୟିକ ଶିକ୍ଷା ବିଷୟରେ କରିବୁ, ତାପରେ କୃଷି ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ସବୁ ରହିଛି ବିଭିନ୍ନ ସେକ୍ଟରରେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବୁ। ଥ୍ୟାଙ୍କ ୟୁ। ଆପଣମାନେ ଲଞ୍ଚ କରିକି ଯିବେ।